ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 23 ଗୋଟି ଅଭିଯୋଗର ଶୁଣାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କମଳଲୋଚନ ମିଶ୍ରଙ୍କ ଦ୍ୱାରା 23 ଗୋଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗର ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 23 ଗୋଟି ଅଭିଯୋଗ ମଧ୍ୟରୁ 13ଟିର ଅଭିଯୋଗ ବ୍ୟକ୍ତିଗତ ଏବଂ 10ଟିର ଅଭିଯୋଗ ଗୋଷ୍ଠୀଗତ ଥିଲା। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତୋ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମଣି ଦିଲୀପ ଚାନ୍ଦ ବେହେରା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଜିଲ୍ଲା ସୂଚନା ଜନସମ୍ପର୍କ ଅଧିକାରୀ ହ୍ରଦର ନିଆଲ, ଜିଲ୍ଲା ଜଳ ଅଧିକାରୀ ସଞ୍ଜୀବ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଡାବୁଗାଁ ବିଡିଓ ଶରତ ମାଝି, ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନ ଗମାଣ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରିକୃଷ୍ଣ ରାଉତ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ନିଗ ମୁର୍ମୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜତିନ ପାଣିଗ୍ରାହୀ, ବନପାଳ ଉମାକାନ୍ତ ପଟ୍ଟନାୟକ ଏବଂ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ ଏସ୍ପି, ଚିଫ୍ ଡେଭଲପମେଣ୍ଟ ଅଫିସର, ଚାଳିଶ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ବିଡିଓଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଆଜି 23 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 13 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 10 ଗୋଟି ଆମର ଗ୍ରୁପ୍ ସମ୍ବନ୍ଧୀୟ। ସେଥିରୁ 2ଟି ଅଭିଯୋଗର ଅନ୍ ଦି ସ୍ପଟ୍ ଆମେ ସମାଧାନ କରିଥିଲୁ। ଅନ୍ୟଗୁଡ଼ିକ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁପ୍ରେରଣା କରାଯାଇଛି। ଏହି ଅବସରରେ ଆଜି ଆମର 15 ଜଣ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ଆମେ ସିଧାସଳଖ ଏଠାରେ କ୍ୟାସ୍ ବଣ୍ଟନ କରିଥିଲୁ ଏବଂ ଗୋଟିଏ ଅଧିକାରୀଙ୍କୁ ଆମେ ଜଣେ ହିତାଧିକାରୀଙ୍କୁ ଆମେ ହ୍ୱିଲ୍ ଚେୟାର୍ଟି ପ୍ରଦାନ କରୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ଆମର ସୁବିଧାକୁ ଶୁଣି ତାଙ୍କର ସୁବିଧା ଅସୁବିଧାର ସମାଧାନ କରିବା ପାଇଁ